हाय फ्रेंड्स, वेलकम टू माय ब्लॉग। मैं गाधे बाहर ने गाधे आसिली। चलो स्टार्ट करवा जरा ब्लॉग टी। मो वीडियो भल लगुता लाइक करेंगे, शेयर करेंगे, सब्सक्राइब करेंगे। चलते स्टार्ट करवा जरा ब्लॉग। मैं बाहर जो छक गुडू गाधे सारा, मुझे गाधे सारे बाहर भी गुडू ड्रेस पिंधवा। निश्चिंत कमेंट करके कहे। चलते टे रोषे छाड़देवा। रोषे छाड़देला छक आसिक आपण मान सहित कथा हो।
କେମିତି ଖଣ୍ଡିଆ ହେଲା? ମତେ ବାକର ପଡ଼ିଗଲା ଆଗେ ମତେ ବାଡ଼ଉଛି ସେଇଠି ହେଇଛି। ମାମା ଉଦ୍ଦେଲ ଆଗବା ବାବୁ ସେଇଠି ମାମା ସେଇଠି ହେଇଛି ଆଇକିରି ଗାଇକିରି ଆଉ ଆମ ଦିଦିଙ୍କ ଯାଇ ଗାଇକିରି ସାଙ୍ଗମାନେ ଆମେ ଛକରେ ହସ ଖାଇକି ଶୋଇ ପଡ଼ିଥିଲୁ। ଶୋଇକି ଏବେ ଉଠିଲୁ। ଗୁଡୁ ଖାଇବ। ସେ ଫୋନ୍ କରିକି ପଚାରିଲା ତା ବାବାକୁ, କହୁଛି ବାବା ଗୋଡ଼ ଖଣ୍ଡିଆ ହେଇଯାଇଛି, ବାବାର ରକ୍ତ ବାହାରୁଛି, ବାବା ବସି ପଡ଼ା, ମୁଁ ତମଠି ଔଷଧ ପକେଇଦେବି। ହଁ ମାଛ ପାଖରେ ପଡ଼ିଗଲା। ଗୁଡୁ କେତେ କଥା ଶିଖିଲାଣି ଲୋ ସୁନା ଝିଅଟା। ତ ସାଙ୍ଗମାନେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛେ। ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହେଉଛି ଧନ୍ୟବାଦ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯାଉଛି ଗୁଡୁ ଖାଇବ। ଏଇଟା ମୁହଁ କରିଛି ଟିକେ ହାଇ କହିଦିଅ, ହାଇ କହିଦିଅ, ନମସ୍କାର। ନମସ୍କାର କର। ଗୁଡୁର ଆଜି ମୁଡ୍ ନାହିଁ। ରହୁଛି।